ସେପଟେ ଦଳରେ କନ୍ଦଳ ପରେ ଟେନସନରେ ବିଜେଡି ଦଳ ଛାଡ଼ିଦେବା ଭୟରେ 30 କର୍ପୋରେଟରଙ୍କୁ ପୁରୀ ନେଇ ମହାପ୍ରଭୁଙ୍କ ନିକଟରେ ଶପଥ ପାଠ କରାଇଥିବା ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ବିଜେଡିର ଅନ୍ତଃକନ୍ଦଳ ବର୍ତ୍ତମାନ ସାମ୍ନାକୁ ଆସିଥିବା ବେଳେ ଦଳରେ କନ୍ଦଳ ପରେ ଟେନସନରେ ବର୍ତ୍ତମାନ ବିଜେଡି ଦଳ ଛାଡ଼ିଦେବା ଭୟରେ 30 କର୍ପୋରେଟରଙ୍କୁ ପୁରୀ ନେଇ ମହାପ୍ରଭୁଙ୍କ ନିକଟରେ ଶପଥ ପାଠ କରାଇଥିବା ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସେ ବିଷୟରେ କୌଣସି ମନ୍ତବ୍ୟ ଦେବି ନାହିଁ। ସେମାନେ କାର୍ଯ୍ୟରେ କ'ଣ ଢିଲା କରିଛନ୍ତି, ତାଙ୍କୁ ନେତୃତ୍ୱ କାହିଁକି କ'ଣ ପନିସମେଣ୍ଟ ଦେଲେ, କ'ଣ ତାଦେହରେ ଚିଠି ଗଲେ, ସେ ବିଷୟରେ ଏପର୍ଯ୍ୟନ୍ତ ଜାଣିନି। ଆପଣ ଶୁଣୁଛୁ ଆମ ବି ତ ସବୁ, ଆମେ ଯେତେ ଏତେ ଜଣ ଆସିଛୁ ଏଠିକି ଦର୍ଶନ କରିବା ପାଇଁ, ଆପଣ ସେ ତ ଜାଣନ୍ତି ନା ପରିବାର ଠିକ୍ ଅଛି, ଆମ ପରିବାର ସଫଳ ହେଲା ଜଗନ୍ନାଥ ଭଜନ ଶୁଣିଲେ, ସେ ବିଷୟରେ ଆଲୋଚନା କଲେ, କେମିତି ଖାଇବେ, କେମିତି ବୁଲିବେ, ବିଚ୍ ବୁଲିବେ, ସେଇ ଚିନ୍ତା କରିକି ଆସୁଛୁ। ଶୁଣନ୍ତୁ, ଦଳ ଡିଆଁ ତ ଏଇଟା ଗୋଟେ ରୀତିମତ ପ୍ରୋସେସ, କି ଏ ଦଳରେ ଅଛି, ସେ ଦଳକୁ ଯାଉଛି, ସେ ଦଳ ଅଛି, ଏଇଟା ଗୋଟେ ଗୋଟେ କ'ଣ ଆଲୋଚନା ବିଷୟ ନା ଇସ୍ୟୁ, ଯାହା କହୁଛ ଦଳ ବୋଲେ କିଛି ଆମ ଦଳ ଏପର୍ଯ୍ୟନ୍ତ କିଛି ଆମ ନଜର ମୋ ନଜର କିଛି ପର୍ଯ୍ୟନ୍ତ ହେଇନି। ଯଦି କାମରେ କ'ଣ ଥିବ ଦେବେ ସେଟା କିଛି କଥା, ଏଇଟା ବ୍ୟକ୍ତିଗତ କଥା ନା, କାହା ଦଳକୁ ଭଲ ଲାଗୁଛି ଯିବ ସେ ବ୍ୟକ୍ତିଗତ କଥା, ଆମେ ସେଟା କିଛି କହିପାରିବା। ହଁ, ଆମେ ଡାକିଲେ ନିଶ୍ଚୟ ଆସିଥାନ୍ତେ, ତାଙ୍କର କାମଚଳ ଥିଲେ ବୋଧେ ଆସିପାରିନାହାନ୍ତି, ତାଙ୍କ ସହିତ ଆମର ସହିତ କିଛି ଶତ୍ରୁତା ନାହିଁ ଦଳରୁ ସେମିତି କିଛି। ହଁ, ନିହାତି ଆମେ ତ ଠାକୁର ପାଖରେ ସେୟା ହେଇଛୁ ଯେ ଆମର ଯେଉଁ ପରିବାର ଆମେ ବାହାରିକି ଆସିଛୁ ସେ ପରିବାର ସବଳ ଏକତା ହିଁ ଥାଉ। 67 ଭିତରେ ଯେଉଁ 47 ଆମେ ଅଛୁ କି 52 ଅଛୁ, ଆମେ ସମସ୍ତେ କେମିତି ଏକ ରହିବୁ, ଆମେ ସେଇ ଚିନ୍ତା ବି ଠାକୁର ପାଖରେ ଡାକିଛୁ ଯେ ପରିବାର ସବଳ ସୁଦୃଢ ଥାଉ। ମ୍ୟାଡ଼ାମ, ଆକ୍ଚୁଆଲି ଆପଣ ସତ ଯାହା କହୁଛନ୍ତି ବି ଠିକ୍ କହୁଛନ୍ତି, କିନ୍ତୁ ଅନାସ୍ଥା ପ୍ରସଙ୍ଗ ଗୋଟେ ଆସୁଛି ଭଗବାନ ଅନାସ୍ଥାର। ଶୁଣନ୍ତୁ, ଆମେ କେବେ ବି ଚିନ୍ତା କରିନାହୁଁ ଅନାସ୍ଥା ବିଷୟରେ ଏପର୍ଯ୍ୟନ୍ତ। ଆପଣମାନେ ଏଇଠି ଗଣମାଧ୍ୟମ ମାଧ୍ୟମରେ ମୁଁ ଶୁଣିବାକୁ ପାଉଛି ଅନାସ୍ଥା କଥା, ଆମେ ଅନାସ୍ଥା ଅବସ୍ଥା କେତେ ଚିନ୍ତା କରି ହିଁ ନାହୁଁ, କାରଣ ସେ ବିଷୟରେ ଆମର କିଛି ଇସ୍ୟୁ ହିଁ ହେଇନି ଅନାସ୍ଥା କଥା, ଆମେ ଅନାସ୍ଥା କଥା ଆଣିବୁ କାହିଁକି, କିନ୍ତୁ ଆଗକୁ କିଛି ଅଛି ନା ନା ନା, ଆମେ କେବେ ସେ ଚିନ୍ତା ହିଁ କରିବୁ, ଏକତା ରହୁ, କେବଳ ଏକତା ରହୁ, ସମସ୍ତେ ମଙ୍ଗଳ ହଉ। ବିଜେଡି ଆମ ପରିବାର, ଯେଉଁ ଆମେ ଆଜି ସରକାରରେ ନାହୁଁ ଆମ ଦଳ ହାରିଛି, ତା ଅର୍ଥ ନୁହେଁ ଯେ ଆମେ ବି କୁଆଡ଼େ ପଳେଇଛୁ। ପରିବାର ଆମର ସୁଦୃଢ଼ କେମିତି ହଉ, ମଜବୁତ ହଉ, ସେ ଦିଗରେ ଆମେ କେମିତି ଆଗକୁ ବଢ଼ିବା, ଓଡ଼ିଶାର ବିକାଶ କେମିତି ହବ ସେ ଦିଗରେ, ସେଇ ବା ଠାକୁର ଦର୍ଶନ କରୁଛନ୍ତି ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ବିଜେଡିର କନ୍ଦଳ ପରେ ବର୍ତ୍ତମାନ ଇଏ କଳି ସାମ୍ନାକୁ ଆସିଛି। ସେପଟେ ଦଳରେ କନ୍ଦଳ ପରେ ଟେନସନରେ ବର୍ତ୍ତମାନ ବିଜେଡି ଦଳ ଛାଡ଼ିଦେବା ଭୟରେ 30 କର୍ପୋରେଟରଙ୍କୁ ପୁରୀ ନିଆଯାଇ ସେଠାରେ ମହାପ୍ରଭୁଙ୍କ ନିକଟରେ ଶପଥ ପାଠ କରାଇଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ବର୍ତ୍ତମାନ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି। ପ୍ରିୟଦର୍ଶନ, ବର୍ତ୍ତମାନ ବିଜେଡ଼ିକୁ ଯେଉଁ ନେତାମାନେ ରହିଛନ୍ତି ବିଜେଡ଼ିରେ, ସେମାନେ ଦଳ ଛାଡ଼ିବା ନେଇ ବର୍ତ୍ତମାନ ସେମାନଙ୍କୁ ଡର ଘାରିଛି, ଏକଥା ବି ଚର୍ଚ୍ଚା ହେଉଛି। ଆଜି ଯେତେବେଳେ ଦଳର 4 ଜଣଙ୍କ ପାଖକୁ ନୋଟିସ୍ ଜାରି କରାଯାଇଛି, ସେତେବେଳେ ଅନ୍ୟମାନଙ୍କୁ ଅର୍ଥାତ୍ ପାଖାପାଖି 30 କର୍ପୋରେଟରଙ୍କୁ ପୁରୀ ନିଆଯାଇ ସେଠାରେ ମହାପ୍ରଭୁଙ୍କର ଶପଥ ପାଠ କରାଯାଇଛି, ଏ ଚର୍ଚ୍ଚା ବି ଜୋରରେ ଧରିଛି ଯେ ସେମାନେ ଦଳ କେମିତି ଭାବରେ ନ ଛାଡ଼ିବେ ସେଥିପାଇଁ ତାଙ୍କୁ ଶପଥ ପାଠ ବି କରାଯାଇଛି। ପ୍ରିୟଦର୍ଶନ, ନିଶ୍ଚିତ ଭାବରେ ଦେଖନ୍ତୁ, ଦିନକୁ ଦିନ ଯେଉଁ ବିଜେଡ଼ି ଭିତରେ ରହିଥିବା ଯେଉଁ କନ୍ଦଳ ତାହା ସାମ୍ନାକୁ ଆସିଛି, ଏବଂ ତୁ ତୁ ମେ ମେର କଥା ମଧ୍ୟ ସାମ୍ନାକୁ ଆସିଛି, ଏବଂ ବିଗତ ଦିନରେ ଯେଉଁ କଳିର ଯେଉଁ ଭିଡ଼ିଓ ଭାଇରାଲ ହେବା ହେଉ ବା ଅନେକ ସମୟରେ ଯେଉଁ ବସ୍ ଯୋଗେ ଆସିବାର ଭିଡ଼ିଓ ଭାଇରାଲ ହେଉଥିଲା ସତ, କିନ୍ତୁ ଏବେ ଆମେ ସ୍ପଷ୍ଟ ଭାବରେ ଦେଖିଲେ ଯେ ଗୋଟିଏ ଧଳା ବସ୍ ଯୋଗେ 25-30 କର୍ପୋରେଟର ଆସିଥିଲେ, ଏବଂ ପୁରୀର ଯେଉଁ ଲୋକନାଥ ମନ୍ଦିର ରହିଛି, ଲୋକନାଥ ମନ୍ଦିର ପୀଠରେ ଏକାଠି ହୋଇଥିଲେ, ଦର୍ଶନ ମଧ୍ୟ କରିଥିଲେ, ସାଙ୍ଗରେ ବେଲପତ୍ର କ୍ଷୀର ଇତ୍ୟାଦି ନେଇଥିଲେ ଏବଂ ମହାଦେବଙ୍କ ଉପରେ ଢାଳିଥିଲେ, ଏବଂ ଯଦିଓ ସେମାନେ ବାହାରେ ଏତେଟା କଥା ସ୍ପଷ୍ଟ
स्पष्ट करूना किंतु गोटे कथा से कथार स्पष्ट होने कि भाव में एकाठी रे आग को सीतर गोटे निष्पत्ति होने लोकनाथ मंदिर हुए तो शपथ पाठ करें कि समय पूर्व जो कॉर्पोरेटर मान प्रतिक्रिया नौलू से स्पष्ट भाव में कहते आम भितर कि भाव में एकाठी हो पार ये जो वातावरण रही से वातावरण कि भाव में मुक्ति मिल से नहींक्री महादेव पाखे जड़ाई सबुठ बड़ कथा है आउ गोटे कथा कहते जो मुख्यमंत्री को माने नवीन पटनायक विगत मुख्यमंत्री को आउ थे मुख्यमंत्री भाव कि भाव में देखूँ से नहींक्री आम प्रार्थना कलु समस्ते केमती एकाठी रहीबु यादूर गोटे कथा स्पष्ट जे समस्ते कि भाव में एकाठी रही अर्थात जो दल डीआर कथा सामना आसुची अनेक समय आम देखिले विभिन्न एनएससी रे अनास्थार कथा आसला एवं जो भुवनेश्वर महानगर निगम जो कथा आसुची या को लेकिन कौटी ना कौटी गोटे भयभीत अवस्था निश्चित भाव में बीजेडी रही जो इनको एकाठी कर दक्षिण जो सब कॉर्पोरेटर मैंने रही थे सब आसी दीर्घ समय धरिकी लोकनाथ पीठ से रही थे कौटी ना कौटी चर्चा आलोचना जो रही है से चर्चा आलोचना आहरी थे पुणी सन्देह बढ़ाई गोटे कथा तो कह पारे जदि आपणक आम भिडियो भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु नहीं।